ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଗୋଟିଏ ଛୋଟିଆ ଭିଡ଼ିଓରେ। ବର୍ତ୍ତମାନ ଆମ୍ବ, ଜାମୁ, ପଣସ ଇତ୍ୟାଦି ଫଳର ଋତୁ ଆସିଯାଇଛି। ଆପଣମାନେ ଯେତେବେଳେ ଏହିସବୁ ଫଳକୁ ବ୍ୟବହାର କରିବେ ବା ଖାଇବେ, ତାର ମଞ୍ଜିକୁ ଏଣେ ତେଣେ ଫୋପାଡ଼ି ଦେଉଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଯେତେବେଳେ ଆପଣ ଏହିସବୁ ଫଳ ଗୁଡ଼ିକୁ ବ୍ୟବହାର କରିବେ ବା ଖାଇବେ, ତାର ମଞ୍ଜିକୁ ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ। ତାକୁ ଭଲ ଭାବରେ ଶୁଖାଇ ରଖନ୍ତୁ। ଯେତେବେଳେ ଆପଣ ଆପଣଙ୍କ କାର୍, ସାଇକେଲ, ବାଇକ୍ କିମ୍ବା ଅନ୍ୟ କୌଣସି ଗାଡ଼ିରେ ବାହାରକୁ ଯାଉଥିବେ, ସେହି ଶୁଖାଇ ରଖିଥିବା ମଞ୍ଜି ଗୁଡ଼ିକୁ ନିଜ ସାଥିରେ ନେବାକୁ ଜମା ଭୁଲନ୍ତୁ ନାହିଁ। ଆପଣ ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ଏମିତି ସ୍ଥାନ ମଧ୍ୟ ଦେଖିବାକୁ ପାଇବେ, ଯାହାର ଆଖପାଖରେ କୌଣସି ଗଛଲତା ନଥିବ। ଆପଣ ଶୁଖାଇ ଧରିଥିବା ସେହି ମଞ୍ଜି ଗୁଡ଼ିକରୁ କିଛି ମଞ୍ଜିକୁ ସେହି ଗଛଲତା ନଥିବା ସ୍ଥାନରେ ଫୋପାଡ଼ି ଦିଅନ୍ତୁ। ଏତିକି କରିବାକୁ ଆପଣଙ୍କୁ ଅନୁରୋଧ। ଆଗକୁ ଯାହା ହେବ, ପ୍ରକୃତି ତାହା ନିଜ ନିଜେ କରିବ। ମୌସୁମୀ ଆସିବ, ବର୍ଷା ହେବ ଓ ଆପଣ ପକାଇଥିବା ସେହି ମଞ୍ଜି ଗୁଡ଼ିକରୁ ଗଜା ବାହାରିବ ଓ ତାହା ଗଛରେ ପରିଣତ ହେବ। ସେହି ଗଛ ଆମକୁ ଛାଇ ଦେବ, ଫଳ ଦେବ ଓ ପଶୁପକ୍ଷୀମାନଙ୍କୁ ଆଶ୍ରୟ ଦେବ। ଯଦି ଆମର ଏହି ଉଦ୍ୟମ ଫଳରେ ଓ ଆପଣମାନଙ୍କର ସହଯୋଗ ଫଳରେ ଗୋଟିଏ ମଧ୍ୟ ଗଛ ବଞ୍ଚି ରହେ, ତେବେ ବିଭିନ୍ନ ଅଞ୍ଚଳରେ ଗଛର ସଂଖ୍ୟା ବୃଦ୍ଧି ପାଇବ ଓ ଆମର ଉଦ୍ଦେଶ୍ୟ ସଫଳ ହେବ। ବୃକ୍ଷର ସଂଖ୍ୟା ବୃଦ୍ଧି ସହିତ ପରିବେଶ ଓ ପ୍ରକୃତି ସୁରକ୍ଷା ନିମନ୍ତେ ଅଧିକରୁ ଅଧିକ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ହାତ ମିଳାଇବା ପାଇଁ ଲାଗିଛନ୍ତି। ସତରେ ଆମେ ସମସ୍ତେ ଯଦି କିଛି କିଛି ସମୟ ଦେବା, ତେବେ ଅଚିରେ ଆମ ଦେଶ, ଆମ ରାଜ୍ୟ ଓ ଆମ ବିଶ୍ୱ ଅଚିରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହୋଇପାରିବ। ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଅଛି, ଏହି କାର୍ଯ୍ୟକ୍ରମରେ ହାତ ମିଳାନ୍ତୁ, ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ଆମ ବିଶ୍ୱକୁ ସୁନ୍ଦର କରନ୍ତୁ। Thank you.